ସମୟ ସହିତ କଳିଙ୍ଗର ବିସ୍ତାର। ପୂର୍ବେ କଳିଙ୍ଗ ଋଷିକୁଲ୍ୟା ନଦୀ ଏବଂ ଗୋଦାବରୀ ନଦୀ ମଧ୍ୟବର୍ତ୍ତୀ ଏକ କ୍ଷୁଦ୍ର ରାଜ୍ୟ ଥିଲା। କିନ୍ତୁ ଏହାର କ୍ଷମତା ଓ ବିସ୍ତାର ଖାରବେଳଙ୍କ ସମୟରେ ଅନେକ ମାତ୍ରାରେ ବୃଦ୍ଧି ପାଇଥିଲା। ଖାରବେଳ ପ୍ରାୟତଃ ପୁରାତନ ଓଡ଼ିଶାର ସମଗ୍ର ଅଞ୍ଚଳ ଅଧିକାର କରିଥିଲେ। ମହାଭାରତର ବନପର୍ବ ଜୈଲମଶା ଋଷି ଗଙ୍ଗାନଦୀ ମୁହାଣରେ ଠିଆ ହୋଇ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଏହା ହେଉଛି କଳିଙ୍ଗର ଏକ ଅଞ୍ଚଳ ଯେଉଁଠାରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ଏଥିରୁ ଜଣାଯାଏ ଯେ ମହାଭାରତ ଯୁଦ୍ଧ ସମୟରେ ଗଙ୍ଗା ନଦୀ ଥିଲା କଳିଙ୍ଗର ଉତ୍ତର ସୀମା। ମେଗସ୍ଥେନିସ୍ଙ୍କ ଲେଖାରେ ମଧ୍ୟ ଗଙ୍ଗା ନଦୀକୁ କଳିଙ୍ଗର ଉତ୍ତର ସୀମା ବୋଲି ଦର୍ଶାଯାଇଛି। ପ୍ଲିନି ମଧ୍ୟ ଗଙ୍ଗାନଦୀ କଳିଙ୍ଗୀ ମକ୍କା କଳିଙ୍ଗ ଏବଂ କଳିଙ୍ଗ ଅଞ୍ଚଳକୁ ନେଇ କଳିଙ୍ଗ ଗଠିତ ବୋଲି ଉଲ୍ଲେଖ କରିଛନ୍ତି। ମତ୍ସ୍ୟ ପୁରାଣ, କୁର୍ମ ପୁରାଣ, ବାୟୁ ପୁରାଣ, ସ୍କନ୍ଦ ପୁରାଣ ଅନୁଯାୟୀ କଳିଙ୍ଗ ଦକ୍ଷିଣ ପଥର ଏକ ଅଞ୍ଚଳ ଥିଲା ଯାହାର ପଶ୍ଚିମ ସୀମା ଅମରକଣ୍ଟକ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଉପରୋକ୍ତ ଉତ୍ସରୁ ଆମେ ଜାଣିପାରିବା ଯେ କଳିଙ୍ଗ ତାର ଉନ୍ନତି ବା ସମୃଦ୍ଧି ସମୟରେ ଉତ୍ତରରେ ଗଙ୍ଗା ନଦୀ ପର୍ଯ୍ୟନ୍ତ, ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ, ପୂର୍ବରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଓ ପଶ୍ଚିମରେ ଅମରକଣ୍ଟକ ପର୍ବତ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କିନ୍ତୁ ଏହି ସୀମା ଚିରସ୍ଥାୟୀ ନଥିଲା କାରଣ ବିଭିନ୍ନ ସାମ୍ରାଜ୍ୟର ସମୃଦ୍ଧି ଓ ପତନ ସମୟରେ ଏହା କମ୍ ବେଶୀ ମଧ୍ୟ ହେଉଥିଲା।